ବଡ଼ ହେବାଟା ଗୋଟେ ବହୁତ ରୋମାଞ୍ଚକର ଯାତ୍ରା, କିନ୍ତୁ ଏହା ସହିତ ମନରେ ଅନେକ ପ୍ରଶ୍ନ ବି ଆସେ, ନୁହେଁ କି? ତେବେ ଚାଲନ୍ତୁ ଆଜି ଆମେ ସେହି ସବୁ ପ୍ରଶ୍ନର ଉତ୍ତର ଖୋଜିବା ଆଉ କିଶୋରାବସ୍ଥାର ସ୍ୱାସ୍ଥ୍ୟ, ସ୍ୱଚ୍ଛତା ଆଉ ସୁରକ୍ଷା ବିଷୟରେ ଆହୁରି ଭଲ ଭାବରେ ଜାଣିବା। ଆଚ୍ଛା, ତେବେ ଏହି ଯାତ୍ରାକୁ ଆହୁରି ସହଜ କରିବା ପାଇଁ ଆମେ ଏହାକୁ 5ଟି ମୁଖ୍ୟ ଭାଗରେ ବାଣ୍ଟି ଦେଇଛେ। ପ୍ରଥମେ ଆମେ ଆମର ବଦଳୁଥିବା ଶରୀରକୁ ବୁଝିବା, ତାପରେ ଋତୁସ୍ରାବ ସମୟର ସ୍ୱାସ୍ଥ୍ୟ ଆଉ ସ୍ୱଚ୍ଛତା ବିଷୟରେ କଥା ହେବା, ତାପରେ ଆସିବ ଶକ୍ତି ପାଇଁ କେମିତି ଖାଦ୍ୟ ଦରକାର, ଆଉ ତାପରେ ଯୌନ ସଂକ୍ରମିତ ରୋଗରୁ କେମିତି ସୁରକ୍ଷିତ ରହିବା, ଆଉ ଶେଷରେ ଆମ ନିଜ ସୁରକ୍ଷା ଆଉ ଅଧିକାର ବିଷୟରେ ଜାଣିବା। ଆଉ ଗୋଟିଏ କଥା, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମନେ ରଖିବା ଦରକାର ଯେ ଏହି ସମୟରେ ଯାହା ବି ପରିବର୍ତ୍ତନ ହୁଏ ବା ଯେମିତି ବି ଅନୁଭବ ହୁଏ, ସେସବୁ ଏକଦମ ସ୍ୱାଭାବିକ। ଏଇଟା ଜୀବନର ଗୋଟେ ଅଂଶ, ଆଉ ଏହି ବାଟ ଦେଇ ପ୍ରାୟ ସମସ୍ତେ ଯାଆନ୍ତି। ଠିକ୍ ଅଛି, ତେବେ ଚାଲନ୍ତୁ ଆମର ପ୍ରଥମ ଭାଗରୁ ଆରମ୍ଭ କରିବା। ମନରେ ପ୍ରଶ୍ନ ଆସୁଥିବ ଯେ ଏସବୁ ପରିବର୍ତ୍ତନ ହୁଏ କାହିଁକି? ହଁ, ଏହାର ମୂଳ କାରଣ ହେଉଛି ଯୌବନାରମ୍ଭ, ଯାହାକୁ ଇଂରାଜୀରେ ଆମେ କହୁ ପ୍ୟୁବର୍ଟି। ତେବେ ପ୍ୟୁବର୍ଟି ସମୟରେ ବାଳକ ଓ ବାଳିକାମାନଙ୍କ ଶରୀରରେ କିଛି ଖାସ୍ ପରିବର୍ତ୍ତନ ଦେଖାଯାଏ, ଯାହା ପରସ୍ପରଠୁ ଟିକେ ଅଲଗା। ଏଗୁଡ଼ିକୁ କୁହାଯାଏ ଦ୍ୱିତୀୟକ ଯୌନ ଲକ୍ଷଣ। ଯେମିତିକି ବାଳକମାନଙ୍କ କ୍ଷେତ୍ରରେ ସ୍ୱରଟା ଗମ୍ଭୀର ହୋଇଯାଏ, ଆଉ ବାଳିକାମାନଙ୍କ ଶରୀରରେ ସ୍ତନର ବିକାଶ ଆରମ୍ଭ ହୁଏ। ଆଚ୍ଛା, ଏବେ ଗୋଟେ ଛୋଟ ପ୍ରଶ୍ନ। ଆମେ ଏବେ ଯାହା ଆଲୋଚନା କଲେ ତାକୁ କେତେ ଭଲ ଭାବେ ବୁଝିପାରିଲେ, ଚାଲନ୍ତୁ ଟିକେ ଦେଖିବା। ହଁ, ଏହାର ଉତ୍ତର ହେଉଛି ସ୍ୱର ଗମ୍ଭୀର ହେବା। ଦେଖନ୍ତୁ, ପ୍ରଜନନ ଅଙ୍ଗର ବିକାଶ ତ ଗୋଟେ ମୁଖ୍ୟ ପରିବର୍ତ୍ତନ, କିନ୍ତୁ ସ୍ୱର ବଦଳିବା ହେଉଛି ସେହି ଦ୍ୱିତୀୟକ ଲକ୍ଷଣଗୁଡ଼ିକ ଭିତରୁ ଗୋଟିଏ, ଯାହା ବାହାରକୁ ସହଜରେ ଜଣାପଡ଼େ। ଆଉ ଏହି ପରିବର୍ତ୍ତନଗୁଡ଼ିକ ସହିତ ବିଶେଷ କରି ବାଳିକାମାନଙ୍କ ପାଇଁ ଯୌବନାରମ୍ଭର ଗୋଟେ ବହୁତ ମୁଖ୍ୟ ଅଂଶ ହେଲା ଋତୁସ୍ରାବ। ତେଣୁ ଆମର ପରବର୍ତ୍ତୀ ବିଷୟ ହେଉଛି ଏହି ଋତୁସ୍ରାବ ସମୟରେ କେମିତି ନିଜ ସ୍ୱାସ୍ଥ୍ୟ ଆଉ ସ୍ୱଚ୍ଛତାର ଧ୍ୟାନ ରଖିବା। ଏଠି ଲେଖା ଅଛି 28 ଦିନ। ଜାଣନ୍ତି, ଏଇଟା ଗୋଟେ ସାଧାରଣ ଋତୁଚକ୍ରର ହାରାହାରି ସମୟ, ମାନେ ଏହା ଶରୀରର ଗୋଟେ ପୂରାପୂରି ପ୍ରାକୃତିକ ପ୍ରକ୍ରିୟା, ଯାହା ପ୍ରତି ମାସରେ ହୁଏ। ହେଲେ ହଁ, ମନେ ରଖିବା କଥା ଯେ ଏହା ସମସ୍ତଙ୍କ ପାଇଁ ଏକା ନୁହେଁ। କାହାର କିଛି ଦିନ କମ୍ ତ କାହାର କିଛି ଦିନ ବେଶୀ ବି ହୋଇପାରେ। ତେବେ ଚାଲନ୍ତୁ ଋତୁସ୍ରାବ ବିଷୟରେ କିଛି ଜରୁରୀ କଥା ଜାଣିନେବା। ଦେଖନ୍ତୁ, ଏହା ସାଧାରଣତଃ 11ରୁ 14 ବର୍ଷ ବୟସରେ ଆରମ୍ଭ ହୁଏ, ଆଉ ରକ୍ତସ୍ରାବ ପ୍ରାୟ 4ରୁ 7 ଦିନ ପର୍ଯ୍ୟନ୍ତ ଚାଲେ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ସ୍ୱଚ୍ଛତା। ପ୍ରତି 4ରୁ 6 ଘଣ୍ଟାରେ ସାନିଟାରୀ ପ୍ୟାଡ୍ ବଦଳାଇବା ନିହାତି ଦରକାର, ନହେଲେ ପ୍ରଜନନ ପଥରେ ସଂକ୍ରମଣ ବା RTI ହେବାର ଭୟ ଥାଏ। ଆଚ୍ଛା, ଖାଲି ବ୍ୟକ୍ତିଗତ ସ୍ୱଚ୍ଛତା କଥା ନୁହେଁ, ବ୍ୟବହାର ହୋଇଥିବା ପ୍ୟାଡ୍କୁ ଠିକ୍ ଭାବରେ ଫୋପାଡ଼ିବା ବି ସେତିକି ହିଁ ଜରୁରୀ। ଏଥିପାଇଁ କ'ଣ କରିବାକୁ ହେବ? ପ୍ରଥମେ ବ୍ୟବହୃତ ପ୍ୟାଡ୍କୁ କାଗଜରେ ଭଲ ଭାବେ ଗୁଡ଼େଇ ଦିଅନ୍ତୁ, ଆଉ ତାପରେ ସେହି ଗୁଡ଼ା ଯାଇଥିବା ପ୍ୟାଡ୍କୁ ଡଷ୍ଟବିନ୍ରେ ହିଁ ପକାନ୍ତୁ। ଆଉ ଗୋଟିଏ କଥା, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ବ୍ୟବହାର ହୋଇଥିବା ପ୍ୟାଡ୍କୁ ଭୁଲରେ ବି କେବେ ଶୌଚାଳୟରେ ଫ୍ଲଶ୍ କରନ୍ତୁନି କିମ୍ବା ଖୋଲା ପଡ଼ିଆ କି ନଦୀରେ ପକାନ୍ତୁନି, କାରଣ ଏମିତି କଲେ ପାଇପ୍ ଜାମ୍ ହୋଇଯାଏ ଆଉ ଆମ ପରିବେଶ ବି ବହୁତ ପ୍ରଦୂଷିତ ହୁଏ। ଦେଖନ୍ତୁ, ଯେତେବେଳେ ଶରୀରରେ ଏତେ ସବୁ ପରିବର୍ତ୍ତନ ଚାଲିଥାଏ, ସେତେବେଳେ ଏହାକୁ ଠିକ୍ ଇନ୍ଧନ ବା ଶକ୍ତିର ବି ତ ଆବଶ୍ୟକତା ପଡ଼େ। ଆଉ ସେହି ଶକ୍ତି ଆସେ କୋଉଠୁ? ହଁ, ଠିକ୍ ଭାବିଛନ୍ତି, ପୁଷ୍ଟିକର ଖାଦ୍ୟରୁ। ବିଶେଷ କରି ଋତୁସ୍ରାବ ସମୟରେ ଶରୀରରୁ ରକ୍ତକ୍ଷୟ ହେଉଥିବାରୁ ଅନେକ ସମୟରେ ଦୁର୍ବଳ ଲାଗେ। ଏହାର ଗୋଟେ ବଡ଼ କାରଣ ହେଉଛି ରକ୍ତହୀନତା ବା ଏନିମିଆ। ଏଇଟା ଏମିତି ଗୋଟେ ଅବସ୍ଥା ଯେତେବେଳେ ରକ୍ତରେ ହିମୋଗ୍ଲୋବିନ୍ର ମାତ୍ରା କମିଯାଏ, ଆଉ ଏହାର ସିଧା ସମ୍ପର୍କ ରହିଛି ଆମ ଖାଦ୍ୟପେୟ ସହିତ। ତେବେ ଏହି ରକ୍ତହୀନତାରୁ ବଞ୍ଚିବା ପାଇଁ କ'ଣ କରିବା? ସିଧା କଥା, ଆମକୁ ଲୌହସାର ବା ଆଇରନ୍ ଥିବା ଖାଦ୍ୟ ଖାଇବାକୁ ପଡ଼ିବ, ଯେମିତିକି ସବୁଜ ପନିପରିବା, ଡାଲି ଜାତୀୟ ଖାଦ୍ୟ। ଆଉ ଗୋଟେ କଥା, ଚା ଆଉ କଫି ଟିକେ କମ୍ ପିଇବା ଦରକାର, କାରଣ ସେଥିରେ ଥିବା କ୍ୟାଫିନ୍ ଶରୀରକୁ ଲୌହସାର ଶୋଷଣ କରିବାରେ ବାଧା ଦିଏ। ଆଚ୍ଛା, କେବଳ ସ୍ୱାସ୍ଥ୍ୟ ଓ ପୋଷଣ କଥା ନୁହେଁ, ବଡ଼ ହେବା ସହିତ ନିଜକୁ ସୁରକ୍ଷିତ ରଖିବା ପାଇଁ ସଠିକ୍ ସୂଚନା ପାଇବା ବି ସେତିକି ହିଁ ଜରୁରୀ। ତେଣୁ ଏବେ ଆମେ ଯୌନ ସଂକ୍ରମିତ ରୋଗ ବା STD ବିଷୟରେ କଥା ହେବା, ଯାହା ବିଷୟରେ ସମସ୍ତଙ୍କର ସଠିକ୍ ଜ୍ଞାନ ରହିବା ନିହାତି ଆବଶ୍ୟକ। ତେବେ ଏହି ଯୌନ ସଂକ୍ରମିତ ରୋଗ ବା STD କ'ଣ? ଏଗୁଡ଼ିକ ହେଉଛି ଏମିତି କିଛି ସଂକ୍ରମଣ ଯାହା ଯୌନ ସମ୍ପର୍କ ମାଧ୍ୟମରେ ଜଣକଠାରୁ ଆଉ ଜଣକୁ ବ୍ୟାପିଥାଏ। ଉଦାହରଣ ହେଲା HIV ବା ଏଡ୍ସ ଆଉ ଗନୋରିଆ। ଏଗୁଡ଼ିକୁ ରୋକିବାର ସବୁଠୁ ଭଲ ଉପାୟ ହେଲା ଏହା ବିଷୟରେ ପ୍ରଥମେ ଠିକ୍ ଭାବରେ ଜାଣିବା। ଆଉ ଯେତେବେଳେ ଏହି ସବୁ ସଂକ୍ରମଣକୁ ରୋକିବା କଥା ଆସେ, ସେତେବେଳେ ଗୋଟିଏ ଉପାୟ ସବୁଠୁ ଅଧିକ ପ୍ରଭାବଶାଳୀ, ଆଉ ତାହା ହେଉଛି କଣ୍ଡୋମ୍। ଏବଂ ଏହାର ସବୁଠୁ ବଡ଼ ଖାସିୟତ ହେଉଛି, ଏହା କେବଳ ଗୋଟିଏ ନୁହେଁ ବରଂ ଦୁଇଟା ସୁରକ୍ଷା ଦିଏ। ଏହା ଉଭୟ ଯୌନ ସଂକ୍ରମିତ ରୋଗ ବା STD
ରୋଗକୁ ରୋକିଥାଏ ଏବଂ ଏହା ସହିତ ଅବାଞ୍ଛିତ ଗର୍ଭଧାରଣକୁ ମଧ୍ୟ ରୋକିଥାଏ। ଏକମାତ୍ର ଉପାୟ ଯାହା ଏ ଦୁଇଟା କାମ ଏକା ସାଙ୍ଗରେ କରେ। ଠିକ୍ ଅଛି, ଶାରୀରିକ ସ୍ୱାସ୍ଥ୍ୟ ବିଷୟରେ ତ ଆମେ ବହୁତ କଥା ଜାଣିଲେ। ଏବେ ଚାଲନ୍ତୁ ଆମର ଶେଷ କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭାଗକୁ ଯିବା, ଆଉ ତାହା ହେଉଛି ନିଜର ସୁରକ୍ଷା ଆଉ ନିଜର ଅଧିକାର। କାରଣ ମନେ ରଖନ୍ତୁ, ସଠିକ୍ ଜ୍ଞାନ ହିଁ ସବୁଠୁ ବଡ଼ ଶକ୍ତି। ଆପଣମାନେ ଦେଖିଥିବେ ବେଳେବେଳେ ଏମିତି କିଛି କଥା ଥାଏ ଯାହା ବଡ଼ମାନଙ୍କ ସହ କଥା ହେବାକୁ ଟିକେ ସଙ୍କୋଚ ଲାଗେ, ନୁହେଁ କି? ସେତେବେଳେ ନିଜ ବୟସର ସାଙ୍ଗମାନଙ୍କ ସହ କଥା ହେଲେ ବହୁତ ସହଜ ଲାଗେ। ଏହାକୁ ହିଁ କୁହାଯାଏ ସମବୟସ୍କ ଶିକ୍ଷା ବା ପିଆର ଏଜୁକେସନ୍। ଏକାଠି ଶିଖିଲେ, ପରସ୍ପରକୁ ବୁଝେଇଲେ ଜିନିଷଟା ବହୁତ ସହଜ ହୋଇଯାଏ। ଆଉ ଗୋଟେ କଥା, ସୁରକ୍ଷା ଖାଲି ଆମ ନିଜର ଦାୟିତ୍ୱ ନୁହେଁ। ଆମକୁ ସୁରକ୍ଷା ଦେବା ପାଇଁ ଆମ ଦେଶରେ ବହୁତ କଳା ଆଇନ ବି ଅଛି। ସେଇଥିରୁ ଗୋଟିଏ ହେଉଛି ପୋକ୍ସୋ ଆଇନ। ଏହାର ପୁରା ନାଁ ହେଉଛି ପ୍ରୋଟେକ୍ସନ୍ ଅଫ୍ ଚିଲଡ୍ରେନ୍ ଫ୍ରମ୍ ସେକ୍ସୁଆଲ୍ ଅଫେନ୍ସେସ୍। ଏହା 18 ବର୍ଷରୁ କମ୍ ବୟସର ସମସ୍ତଙ୍କୁ ଯୌନ ନିର୍ଯାତନାରୁ ସୁରକ୍ଷା ଦେବା ପାଇଁ ତିଆରି ହୋଇଛି। ଆଉ ଏହି ପୋକ୍ସୋ ଆଇନର ପରିସର ବହୁତ ବ୍ୟାପକ। ଏହା ଖାଲି ଶାରୀରିକ ସ୍ପର୍ଶ କିମ୍ବା ପ୍ରବେଶକାରୀ ଯୌନ କାର୍ଯ୍ୟକୁ ଅପରାଧ ବୋଲି କୁହେନି, ବରଂ ବିନା ସ୍ପର୍ଶରେ ହେଉଥିବା ନିର୍ଯାତନା, ଯେମିତିକି ପର୍ନୋଗ୍ରାଫି ବା ଖରାପ ଫଟୋ ଦେଖାଇବା, ଏସବୁକୁ ବି ଗୋଟେ ଗମ୍ଭୀର ଅପରାଧ ବୋଲି ଧରାଯାଏ। ତେବେ ଚାଲନ୍ତୁ ଶେଷରେ ଆଜିର ଆଲୋଚନାରୁ କ'ଣ ମୁଖ୍ୟ କଥା ସବୁ ଶିଖିଲେ ତା ଉପରେ ଥରେ ନଜର ପକାଇବା। ପ୍ରଥମ, ନିଜ ଶରୀର ଆଉ ସେଥିରେ ହେଉଥିବା ପରିବର୍ତ୍ତନକୁ ସମ୍ମାନ ଦେବା। ଦ୍ୱିତୀୟ, ବ୍ୟକ୍ତିଗତ ସ୍ୱଚ୍ଛତା ଉପରେ ପୁରା ଧ୍ୟାନ ଦେବା। ତୃତୀୟ, ଶକ୍ତି ପାଇଁ ସବୁବେଳେ ସନ୍ତୁଳିତ ଆହାର ଖାଇବା। ଚତୁର୍ଥ, ସବୁବେଳେ ସଚେତନ ରହି ସୁରକ୍ଷିତ ନିଷ୍ପତ୍ତି ନେବା। ଆଉ ପଞ୍ଚମ, ନିଜ ଅଧିକାର ବିଷୟରେ ଜାଣିବା ଆଉ ଦରକାର ପଡ଼ିଲେ କାହା ସହ କଥା ହେବା ସେ ବିଷୟରେ ସ୍ପଷ୍ଟ ରହିବା। ଆଉ ଶେଷରେ ଯିବା ଆଗରୁ ଗୋଟିଏ ପ୍ରଶ୍ନ। ଆମେ ସମସ୍ତେ ଜାଣିଲେ ଯେ ଜ୍ଞାନ ହିଁ ସୁରକ୍ଷା। ତେବେ ଆଜି ଆମେ ଯାହା ସବୁ ଶିଖିଲେ, ସେହି ଜ୍ଞାନକୁ ବ୍ୟବହାର କରି ଆମେ ନିଜ ପାଇଁ ଆଉ ନିଜ ସାଙ୍ଗସାଥୀଙ୍କ ପାଇଁ ଏକ ସୁରକ୍ଷିତ ଓ ସହାୟକ ପରିବେଶ କେମିତି ତିଆରି କରିପାରିବା, ଏହା ଉପରେ ନିଶ୍ଚୟ ଭାବିବେ।